ନମସ୍କାର ଭାଇନା, କାଁ କେଳୁ କରୁଛୁ? ମଙ୍ଗଲ ମୁଇଁ କାଙ୍କଡ଼ା ଫୁଲ ଲଗାଇ ପାରି ଆଣିଛି, ଏ ଦେଓନ୍ଦ୍ରା ଫୁଲ ମାଇ ଫୁଲ ଲଗାଇ ଆଣିଛି। କାଙ୍କଡ଼ା ଫୁଲ ଲଗାଇବା କଥା ନାଇଁ, ଏ କାଙ୍କଡ଼ା ଫୁଲ ତମେ ଯୁଜାଇବା। ମଙ୍ଗଲ ଭାଇ ତମର ପରିଚୟ କିନି ଦିଅ। ମୋର ନାଁ ହେଲାନି ମଙ୍ଗଳ ସାହି ପତ୍ରା, ଗାଁ ହେଲାନି ପାଟିଗାଁ, ବ୍ଲକ ବରିଗୁମା, ନନ୍ଦପୁର ବ୍ଲକ ଅଞ୍ଜର ପାଣ୍ଡି ଗ୍ରାମ ମୁଇଁ କାମ କରେ। ମୋର ନାଁ ହେଲାଣି ଶ୍ରୀଧର ନାୟକ, ମୁଇଁ 4 ବରଷ ହେଲା ପ୍ରଗତି ଅଫିସ ତାନେ କାମ କଲିନି। କାମ କରିବା ତାନେ ମୁଇଁ ସବୁ ଚାଷବାସ ସବୁ କରାଇଲିନି କି ଆହୁରି ଦେଖିଲିନି ଶିଖିଲିନି, ମାତ୍ର ଏଇ କାଙ୍କଡ଼ ଚାଷଟା ମୁଁ ନ ଜାଣିଲି। ସେଥିପାଇଁ ନାଇକି ମୁଇଁ ତୁମର ଲଗେ ଆଇଲିଛି, ଏ କାଙ୍କଡ଼ ଚାଷ କେନ୍ତା କରବା ଆଉ କେନ୍ତା ତୁମେ ଫୁଲକେ ଯୁଜାଇଲାନି ସେଟା ମୁଇଁ ବୁଝିବା ପାଇଁ ଆଇଲି। ଏଇଟା କାଙ୍କଡ଼ ଫୁଲକେ ତୁମେ ଯୁଜାଇବା ପାଇଁ ତୁମକୁ କାଏ କାଏ ସାମାନ ଦରକାର ପଡ଼ିଛି? ଅଛି କାଙ୍କଡ଼ ଫୁଲ ଯୁଜାଇବା ପାଇଁ ଏ ଅଣ୍ଡରା ଫୁଲ ଲେଖା ଦରକାର। ତାହେଲେ ଅଣ୍ଡରା ଫୁଲ ଲେଖା ଦରକାର, ଅଣ୍ଡରା ଫୁଲ ବୋଲେ ଏମିତି ମାଇ ଫୁଲ ବୋଲେ ପଲଦାରି କରି ଏମିତି ହଁ ସେମିତି ଅଣ୍ଡରା ଫୁଲ ସେମିତି ରହିଛି, ମାଇ ଫୁଲ ସେମିତି ରହିଛି। ଏବେ ତୁମେ କେନ୍ତା କରି ଯୁଜାଇ ଥା? ଏଇଟା ଯୁଜାଇ ଦେଖା ଦେବି ତୁମେ ତ ଅଣ୍ଡରା ଫୁଲକେ ଆଣିଲାସ ଆରି ମାଇ ଫୁଲ ସଙ୍ଗେ ଏମିତି ଯୁଜାଇଲ, ତୁମେ କାହିଁକି ନା ସେ ଅଣ୍ଡରା ଫୁଲର ସେ ଫୁଲକେ ତୁମେ ଏମିତି ଛିଣ୍ଡେଇକିରି ଏମିତି ଯୁଜାଇଲ? ଏମିତି ଛିଣ୍ଡେଇଲେ ନୁହେଁ ତାକେ ନାଇଁ ନାଇଁ କେନ୍ତା ବୋଲେ ଆର୍ ହଳଦିଆ ରଙ୍ଗ ହେଲେ ପାତିକି ନାଇଁ ହଳଦିଆ ରଙ୍ଗଟା ହଁ ହଁ ଏଇଟା ଏଇଠି ଅଲପ ଲଗାଇଲି ଆକା ପଡ଼ି ଏଠି ଲାଗବାର ଅଛି ଲାଗବାର ଅଛି ସେ ଫୁଲ ରହିଲେ ଫୁଲ ସଙ୍ଗେ ସେଠି ନ ଲାଗେ ବୋଲି ତୁମେ ଛିଣ୍ଡେଇଲ ନ ଲାଗେ ବୋଲି ଛିଣ୍ଡେଇ କରି ଲାଗେ। ଏଇଟା ତୁମେ ତ ଲଗାଇଲନି ଯେ, ଏଇଟା ଗୋଟେ ଅଣ୍ଡରା ଗଛ କୋଟି ତେନା ଲଗାଇବା କି କେନ୍ତା? ତାର ଗୋଟେ ଅଣ୍ଡରାଟା 10-12 ପର୍ଯ୍ୟନ୍ତ ଲଗାଇବାର ଅଛି। ଗୋଟେ ଅଣ୍ଡରା ଫୁଲ ହେଲେ ଅଣ୍ଡରା ଫୁଲ ହେଲେ ମାଇଟା 10ଟା ହେଲେ କି 12ଟା ହେଲେ ଯେ 10-12ଟା ହେଲେ ମାଇଟା ଫୁଲକେ ଯୁଜାଇବ। ଆହୁରି ଗୋଟେ ମୁଇଁ ତୁମକୁ ପଚାରିବି ଭାନା ଶିଖିବା ପାଇଁ ତ ଆଇଲିଛି, ଯଦି 15-20ଟା ହେଲା ବୋଲେ ଏସି କି ନାଇଁ? ନାଇଁ ନାଇଁ କେନ୍ତା ଏସି ଯେ ସେଟା ହଳଦିଆ କରି ପାଚି ପାଚି କରି ଯୋଡ଼ି ଯାଇଛି ସେଟା ଭଲ ନାଇଁ ଫଳ ଭଲ ଫଳ ନା ବୋଲେ 10-12ଟା ହେଲେ ସମାନ ହେଇଛି ବେଶୀ ଫଳ ହେଇଛି ନେଇକି ସେଟା ପାଇଁ ବୋଲି ଓଜନ ମିଶା ହେଇଛି ଏଠି ଓଜନ ମିଶାରେ ତାର ଲାଗିକିରି 10-12ଟା ଆକା ଲଗାଇ ପଡ଼ୁଛି। ପ୍ରଶ୍ନ, ଗୋଟିଏ ଅଣ୍ଡିରା ଫୁଲକୁ କେତୋଟି ମାଇ ଫୁଲ ସହିତ ସଙ୍ଗମ କରିବାକୁ ହୁଏ? ଉତ୍ତର, ଗୋଟିଏ ଅଣ୍ଡିରା ଫୁଲକୁ 10-12ଟି ମାଇ ଫୁଲ ସହିତ ସଙ୍ଗମ କରିଲେ ଭଲ ଫଳ ମିଳିଥାଏ। ତ ଲଗାଇ ଲାସ୍ନି ଦେଖିଲି ସେଇଟା, ଏଇଟା ଯେ ତୁମେ କେତେବେଳେ ଏଇଟା ଲଗାଇବା? ତୁମେ ଏଇଟା ଲଗାଇବାଟା 7ରୁ 9ଟା ଭିତରେ ଏକା ଲଗାଇବାର ଏଇ ଫୁଲକେ। ଯଦି 7ରୁ 9ଟା ଭିତରେ ତୁମେ ସେଇଟା ଲଗାଇବା ଲଗାଇବା ହଁ, ଯଦି ଟାଇମ୍ ବୋଲେ ଅଲଗା ଟାଇମ୍ ଉପରବେଳା ଲଗାଇଲେ କାଇସି? ନାଇଁ ନାଇଁ କେନ୍ତା ସେଇଟା ବୋଲେ ଜଣା ମୋର ଅଣ୍ଡରା ଫୁଲ ରେସି କି ନାଇଁ ବୀଜ ବୋଲୁ ସେଟା ସେଟା ଆରି ନରେ ଯୋଡ଼ି ଯାଇଛି ମଳି ଯାଇଛି
ଯେନ୍ତା ଆମ ଓଡ଼ିଆ ଭାଷା ଶୁକ୍ରାଣୁ କଲବାଟା ଯେନ୍ ବୀଜ ନେଇଛି ସେଟା ଆଗେ ସେଟା ନ ରେ ସେଟା ରହିଲେ ଆଖା କାମ ଦେଇ ସେଟା ଲେଖା କାମ ଦେଇ ସେଥିପାଇଁ ବୋଲେ ତୁମେ 7 ରୁ 9 ଭିତରେ ଲଗାଇବା ଯଦି ଆମେ ମନେକର ଲଗାଇଲା ତୁମେ ତୁମେ କହିଲା ସେଟା ନେଇକି ଯଦି ବର୍ଷା ଦିନେ ଏମିତି ହେଲେ ସେଟା ତୁମେ ଲଗାଇବା କି ନାହିଁ ଯଦି କେମିତି ବର୍ଷା ମାରିଥିଲିସି ନହେଲେ ଏମିତି ପାଗ କରିଥିଲିସି ଯଦି ଝିପିରି ଝିପିରି ଯେନ୍ତା କି ଏବେ ଗୋଟେ ଲଗା ଯାଇଲାଣି ଯେନ୍ ସାଇକ୍ଲୋନ୍ ବର୍ଷା ବୋଲବାଏ ସବୁବେଳେ ଲାଗି ରହିଛି ସେତିକି ବେଳେ ତୁମେ ଲଗାଇଛ କି ନାହିଁ ସେଟା ବର୍ଷା ଟାଇମ୍କେ ବୋଲେ 7 ରୁ 1 ତ ବେଲ ନ୍ୟୁଜ୍ ଲଗାଇଲେ ବର୍ଷା ଟାଇମ୍କେ ବର୍ଷା ଟାଇମ୍ ଖରା ଟାଇମ୍ ବୋଲେ 9 ଭିତରେ ଲଗାଇ ଦେବ ବର୍ଷା ଟାଇମ୍ ବୋଲେ ଖରା ବାଜିଲେ ଆକା ସେ ଖରା ବାଜିଲେ ବେଗି ମଳି ଯାଇ ସେଟା ପ୍ରଶ୍ନ କେଉଁ ସମୟରେ ଫୁଲକୁ ସଂଗମ କରିବାକୁ ହୁଏ ଉତ୍ତର ସୂର୍ଯ୍ୟ ଉଦୟ ପୂର୍ବରୁ ଫୁଲକୁ ସଂଗମ କରିଲେ ଭଲ କାଙ୍କଡ଼ ମିଳିପାରିବ ଗୋଟେକ ଦିନ ଅଣ୍ଡରା ଫୁଲ ତୁମକୁ ନ ଫୁଟିଲା ତୁମର ମାଇ ଫୁଲ ତୁମର ବାରଟା ନେଇକି 50 କି 20 କି ଯେତେଟା ବି ଫୁଟିଲା ମାଇ ଅଣ୍ଡରା ଫୁଲ ନ ଫୁଟିଲେ ତୁମେ କାଇ କରବା ସେତିକି ବେଳେ ସେତିକି ଖାଇ କରି ନ ହେନି ସେ ଫୁଲ ଖରାପ ହେଇଯାଇଛି ଫଳ ନାହିଁ କାଇ ନାହିଁ ତାର ହାତରେ ଯୋଡ଼ି ଯାଇଛି ଯଦି ତମେ ତ କହିଲା 10 ନହେଲେ 12 ମାଇ ଫୁଲକେ ଗୋଟେ ଘଣ୍ଟା ଫୁଲ ଦରକାର ଯଦି ତମେ 20 ହେଇଗଲା ସେଥିରେ ତମର 20 ଫୁଟିଲା ଅଛେ ମାଇ ଫୁଲ ଅଣ୍ଡରା ଫୁଲ ଗୋଟେ ଗାଛ ତମେ ସେତିକି ବେଳେ ତମେ କାଇ କରବା ବୋଲେ ଗୋଟେ ଘଣ୍ଟାଟା ମାଇଟା 15 ହେଲେ ନାଇଁ ଏମିତି ହେଇଯାଇଛି ପାତଲା ପରାଇ କରି ଏମିତି ହେଇଛି ବୋଲି ଫଳ ଏତିକି ଲାଗେ ମାଟିଆ କଲର୍ ହେଇଛି ବେଶୀ ଲଗାଇଲେ ବୋଲି ନେଇକି ସାରି ଯୋଡ଼ି ଯାଇ ସେଟା କିଛି କାମ କେ ନଦେ କାମ ସେଥିପାଇଁ ବୋଲି ତମେ ଏତିକି ଲଗାଇ ମଙ୍ଗଲ ଭାଇ ଇ କାଙ୍କଡ଼ ଚାଷ ତମେ ଆଜିକେ କେତେ ବର୍ଷ ହେଲେ କଲାହନି ଆର୍ ଇ ଚାଷ କରିବା ପାଇଁ ଜନ ଯେମିତି ଜନ ପ୍ରଣାଳୀ ଅଛେ ତମକେ କିଏ ଶିଖାଇଲା ଶିଖାଇବାଟା ଆମର କଟପାଡ଼ି ଆର ମାମୁଁ ଘରାତେ ସେ ମାମୁଁ ଘରେ ମୁଇଁ ରହିକରି ଶିଖିଲି ଏମିତି କଲେ ଏମିତି ହେଇଛି ସେମିତି କଲେ ସେମିତି ହେଇଛି ବୋଲି ଶିଖାଇଲା ସେ କେବେଲେ ତମେ ଶିଖିଲା ସେଟା ଶିଖିକରି ମୁଇଁ 2-3 ହେଲା ଶିଖି ଆସିକି ତମେ ନିଜେ ଶିଖିଆସିଲା ଫୁଲ ତମେ ସକାଳୁ ତ ଯୁଜାଇବା ଜାଣିକି ହଁ ଫୁଲ ଯୁଜାଇକରି ତମେ କେତେ ଦିନ ଭିତରେ ଅମଳ ହେଇଛି ବୋଲେ ବାର୍ଷିଆ ତମେ ମାର୍କେଟ ତାନେ ବଜାର ତାନେ ଯେଉଁ ବିକବା କେତେ ଦିନ ଭିତରେ ସେଟା ହେଇଛି ସେବାଟା 8 ଭିତରେ ହେଇଯାଇଛି ଆଜି ଯଦି ଯୁଜାଇଲା ବୋଲେ ଯୁଜାଇଲେ ଆଜି ଦିନ ଆଜି ବୁଧବାର ଆସନ୍ତା ବୁଧବାର ଭିତରେ ହେଇଯାଇଛି ମଙ୍ଗଲ ଭାଇ 8 ଫୁଲ ହେଇଛି 8 ଫଳ ହେଲା ବୋଲେ ତମେ 8 ଆଜି ଯଦି ଯୁଜାଇଲା 8 ସେ ଫଳକେ ତମେ ଚିହ୍ନି ପାର ନା ଚିନି ନୁହେଁ ଚିନି ନୁହେଁ ସେଥିପାଇଁ ତମେ କେନ୍ତା ଜାଣବାସ ଯେ ତମର ଇ ଫଳ 8 କି ଆମର ପାଚି ପାଚି ବୋଲେ କେମିତି ଜାଣୁ ବୋଲେ ଏମିତି ହେଲ ହଳଦିଆ ଦୁଶିବ ହଁ ହଳଦିଆ ହଳଦିଆ ଦୁଶିଲା ବୋଲେ ସେଟା ଆମେ ଏମିତି ହଳଦିଆ ହେଲା ବୋଲେ ତମର ପାକଳ ଅବସ୍ଥା ହେଲା ଅଛି ବୋଲି ନେଇକି ଏମିତି ଜାଣବାସ ବୋଲିକି ତମେ ମାର୍କେଟ ତାରି ବିକିବା ବୋଲେ ଖାଇବା ବୋଲେ ସେଥିପାଇଁ ଭାଇନା ତମେ କିନି ଆମର ଜିଲ୍ଲାର ଚାଷୀ ଭାଇମାନେ ସୂଚନା ଅଲଗ ଦେବା କି କାଙ୍କଡ଼ ଚାଷ କରବାଟା ଆହୁରି ତମେ କେନ୍ତା ପରାମର୍ଶନ କରବା ସେ ବିଷୟରେ କିନି ଦେବା କି ନମସ୍କାର ମୋର ଚାଷୀ ଭାଇମାନ ମୁଇଁ ଅନୁରୋଧ କରି କହିଲି ଯେ ମୋର ପରା ତମେ ସେ କାଙ୍କଡ଼ ଚାଷ କରା 10 ଏ ଅଣ୍ଡରା ଫୁଲ କେ ମାଇ ଫୁଲ କେମିତି ଯୁଜାଇବ ସେଟା ତମେ କହି ଦେଖାଇଲି ତମେ 10 ମାଇ ଫୁଲ କେ ଗୋଟେ ଅଣ୍ଡରା ଫୁଲ ଦରକାର ବର୍ଷା ଦିନେ ହେଲେ ଫୁଲ ଲଗାଇବାଟା 7-11 ପର୍ଯ୍ୟନ୍ତ ବି ସାଇସି ଖରାଦିନେ ହେଲେ 7-9 ପର୍ଯ୍ୟନ୍ତ ଲଗାଇବାର ଅଛି ନହେଲେ ସବୁଦିନ ଲଗାଇବାର ଅଛି ତାକେ ଅଣ୍ଡରା ମାଇ ଫୁଲ ଲଗାଇବାର ଅଛି ନ ଲଗାଇଲେ ସେଟା ରଙ୍ଗଡ଼ିଆ ହେଇକରି ତାର ଆପେ ଯୋଡ଼ି ଯାଇଛି ମୁଖ୍ୟ ତଥ୍ୟ ସୂର୍ଯ୍ୟ ଉଦୟ ପୂର୍ବରୁ କାଙ୍କଡ଼ ଗଛର ଅଣ୍ଡିରା ଫୁଲକୁ ଛିଡ଼ାଇବା ଗୋଟିଏ ଅଣ୍ଡିରା ଫୁଲକୁ 10-12 ମାଇ ଫୁଲ ସହିତ ସଂଗମ କରିବା ଅଣ୍ଡିରା ଫୁଲର ମଝିରେ ଥିବା ହଳଦିଆ ରଙ୍ଗର କେଶରକୁ
माई फुलर केशर सांगरे मिसाइबाकू हेबो। प्रत्येक दिन एई संगम कराइले अधिक भल कांकड़ मिली पारिबो। ତା ଫୁଲକେ ପରାଗ ସଂଯୋଗ କରବାଟା ସେଟା ଆମକୁ ଶିଖାଇଲା ଦିନ ବର୍ଷା ଦିନ ଯେନ୍ତା ସକାଳେ 11ଟା ପର୍ଯ୍ୟନ୍ତ ବି ତାକେ ଫୁଲ ବୁଝାଇଲେ ଏସି ଆଉ ଖରାଦିନେ 7ରୁ 9 ପର୍ଯ୍ୟନ୍ତ ନେଇ ବୁଝାଇବାଟା ସେଟା ବି ଆମକୁ ଶିଖାଇଲ ଲାଗିଲା। ମୋର କୋରାପୁଟ ଚାଷୀ ଭାଇ ମାନକେ ବହୁତ ଉପକାର ଆସିଛି, ସେଥିପାଇଁ ମୁଁ ତମକେ ଧନ୍ୟବାଦ ଦେଲି। ନମସ୍କାର। I'm not afraid।